ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୁଖ୍ୟ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଶାକୁ ଏତେ ବାତ୍ୟା ଆସୁଛି କାହିଁକି? ଆପଣମାନେ ଜାଣିଛନ୍ତି, 1999 ମସିହାର ମହାବାତ୍ୟା ହେଇଗଲା, ହୁଡ଼ହୁଡ଼ ହୋଇଗଲା, ଫନି ହେଇଗଲା, ୟାସ୍ ହେଇଗଲା। ଏସବୁ ଏତେ ବାତ୍ୟା ଓଡ଼ିଶାକୁ ଆସୁଛି କାହିଁକି? ତେବେ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ମୁଁ ଆଶା କରୁଛି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣଙ୍କୁ ଅନେକ କିଛି ଶିଖିବାକୁ ମିଳିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଯଦି ଆମେ ବାତ୍ୟା କଥାକୁ ଆଲୋଚନା ନେବା, ବାତ୍ୟା ବା ସାଇକ୍ଲୋନ୍ର ଯେଉଁ ଶବ୍ଦଟି ସାଇକ୍ଲୋନ୍, ସେଇଟା ଗ୍ରୀକ୍ ୱାର୍ଡ ସାଇକ୍ଲୋସ୍ରୁ ଆସିଛି, ଯାହା ମାନେ ହେଉଛି ଗୁଡ଼େଇ ହୋଇଥିବା ସାପ। ଯଦି ଆମେ ଆଲୋଚନା କରିବା ଯେ ବାତ୍ୟାଟି କିପରି ତିଆରି ହୁଏ, ଆପଣମାନେ ଏଇଟା ଜାଣି ରଖିବା ଉଚିତ, ସମୁଦ୍ର ଉପରେ ଥିବା ବାୟୁ ଯେତେବେଳେ ଉତ୍ତପ୍ତ ହୁଏ, ତାହା ଉପରକୁ ଉଠିବାକୁ ଲାଗେ ଏବଂ ଉପରକୁ ଉଠିଲା ପରେ ଯେଉଁ ଖାଲି ସ୍ଥାନଟି ସୃଷ୍ଟି ହୁଏ, ସେ ଜାଗାଟି ଆସି ଥଣ୍ଡା ବାୟୁମାନେ ନେଇଯାଆନ୍ତି। ଆଉ ଯଦି ଏହି ଘଟଣା ବାରମ୍ବାର ବାରମ୍ବାର ହୁଏ, ଗୋଟିଏ ଜାଗାରେ ଅତି କମ୍ ସମୟ ମଧ୍ୟରେ ହୁଏ, ଅତି ଜୋରେ ଜୋରେ ମଧ୍ୟ ହୁଏ ଏବଂ ବାୟୁମଣ୍ଡଳୀୟ ଚାପର ପ୍ରଭାବ ରହିଥାଏ ଏବଂ ଅନ୍ୟ ବାୟୁମଣ୍ଡଳୀୟ ପ୍ରଭାବ ରହିଥାଏ, ତେବେ ତାହା ବାତ୍ୟାରେ ପରିଣତ ହୁଏ। ଏବଂ ଆମେ ସେ ଯେଉଁ ଷ୍ଟର୍ମଟା ବା ଝଡ଼ଟାକୁ ବାତ୍ୟା କେତେବେଳେ କହୁ ନା ଯେତେବେଳେ ତାର ସ୍ପିଡ୍ ଘଣ୍ଟା ପ୍ରତି 74 କିଲୋମିଟର ପର ଆୱାର ରହେ। ଯେତେବେଳେ ପବନର ବେଗ 74 କିଲୋମିଟର ପର ଆୱାର ବା ପ୍ରତି ଘଣ୍ଟାରୁ ଅଧିକ ରହେ, ସେତେବେଳେ ଆମେ ଏଇ ଝଡ଼ଟିକୁ ବାତ୍ୟା ବୋଲି କହୁ। ଏବେ ଆମେ ଆଲୋଚନା କରିବା ଯେ ବାତ୍ୟାର ନାମକରଣ କେମିତି କରାଯାଏ। ବାତ୍ୟାର ନାମକରଣ କରିବା ପାଇଁ ସାରା ପୃଥିବୀରେ ଛଅଟି ରେଜିଓନାଲ ସ୍ପେଶିଆଲାଇଜ୍ଡ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି, ଯାହାକୁ ଆର୍ଏସ୍ଏମ୍ସି କହୁଛନ୍ତି। ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଯାହାକୁ ଭାରତୀୟ ପାଣିପାଗ ବିଭାଗ, ତାହା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ସମୁଦ୍ର କୂଳବର୍ତ୍ତୀ କେତେଟା ଦେଶମାନଙ୍କୁ ନେଇକି ଏସବୁ ଆର୍ଏସ୍ଏମ୍ସି ଗଠନ କରାଯାଇଥାଏ। ଆଉ ଏମାନେ 13ରୁ 14ଟି ନାଁ ଅଲରେଡ଼ି ଫିକ୍ସ କରିକି ରଖିଥାନ୍ତି। ଯେପରି ଏବେ ଆପଣଙ୍କର ୟାସ୍ ଗଲା, ୟା ପରେ ଯେଉଁ ଆପଣଙ୍କର ବାତ୍ୟାଟି ଆସିବ, ତା ନାଁଟି ହେବ ଗୁଲାବ, ଯେଉଁଟାକି ପାକିସ୍ତାନ ଦ୍ୱାରା ରଖାହେଇଛି। ଯେତେବେଳେ ଏଇ 13ଟି ନାଁ ସରିଯାଇଥାଏ, ପୁଣି ଦେଶମାନେ ବସନ୍ତି ଏବଂ ପୁଣି କିଛି ନାଁ ସେମାନେ ସ୍ଥିର କରନ୍ତି, ଯାହାକି ପୁଣି କିଛି ବର୍ଷ ପାଇଁ ଆସୁଥିବା ବାତ୍ୟାମାନଙ୍କର ନାମକରଣରେ ସାହାଯ୍ୟ କରେ। ତେବେ ଇଏ ତ ଥିଲା ବାତ୍ୟା କିପରି ତିଆରି ହୁଏ ଏବଂ ବାତ୍ୟାର ନାମକରଣ କିପରି ହୁଏ। ଏବେ ଆମେ ଜାଣିବା ଯେ ବାତ୍ୟା ଏତେ ଜୋରେ ଜୋରେ କାହିଁ ହେଉଛି ବା ଏତେ ଶୀଘ୍ର ଶୀଘ୍ର କାହିଁ ଆସୁଛି ଏବଂ ବାତ୍ୟା ଏତେ ଭୟଙ୍କର କାହିଁକି ରୂପ ନେଉଛି। ଆପଣମାନେ ଜାଣିଥିବେ ଯେ ଗ୍ଲୋବାଲ ୱାର୍ମିଂ ଦ୍ୱାରା ସାରା ବିଶ୍ୱର ତାପମାତ୍ରା ବଢ଼ି ଚାଲିଛି। ଗ୍ଲୋବାଲ ୱାର୍ମିଂ ପାଇଁ କିଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ଦରକାର। ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ ନା ଯେପରି କାର୍ବନ ଡାଇଅକ୍ସାଇଡ୍ ହେଇଗଲା, ଅଙ୍ଗାରକାମ୍ଳ, ମିଥେନ୍ ହେଇଗଲା। ଏଗୁଡ଼ିକ କ'ଣ କରନ୍ତି ନା ଗ୍ଲୋବାଲ ୱାର୍ମିଂ କରନ୍ତି। ଗ୍ଲୋବାଲ ୱାର୍ମିଂ କ'ଣ ନା ସାରା ପୃଥିବୀର ତାପମାତ୍ରାକୁ ଅନେକ ପରିମାଣରେ ବଢ଼େଇ ଦିଅନ୍ତି। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ବାୟୁମାନଙ୍କର 90% ଓସେନ୍ ବା ସମୁଦ୍ର ନିଜେ ହିଁ ଶୋଷ କରିଦିଏ ବା ଆବଜର୍ଭ କରିଦିଏ ବା ଶୋଷି ଦିଏ, ଯାହାଦ୍ୱାରା କି ସମୁଦ୍ରର ଜଳର ତାପମାତ୍ରା ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ଯେତେ ତାପମାତ୍ରା ବଢ଼ୁଛି, ଯେତେ ସମୁଦ୍ର ହେଉ କିମ୍ବା ଓସେନ୍ର ସ୍ତରର ତାପମାତ୍ରା ବଢ଼ି ବଢ଼ି ଯାଇଛି, ସେତେ ସାଇକ୍ଲୋନ୍ ବା ସେତେ ବାତ୍ୟା ସୃଷ୍ଟି ହେଉଛି। ସାଇକ୍ଲୋନ୍ ଯଦି ବିଷୟରେ ଆଲୋଚନା କରିବା ବା ବାତ୍ୟା ବିଷୟରେ ଆଲୋଚନା କରିବା, ବାତ୍ୟାର ନଅଟି ଷ୍ଟେଜ୍ ଅଛି। କ'ଣ ନା low pressure, well marked low pressure, depression, deep depression, cyclonic storm, severe cyclonic storm, very severe cyclonic storm, extreme severe cyclonic storm and super cyclone. ଯେତେବେଳେ ବାତ୍ୟାରେ ପବନର ବେଗ 220 କିଲୋମିଟର ପ୍ରତି ଘଣ୍ଟା ବା ତାଠୁ ଅଧିକ ହୋଇଯାଏ, ସେତେବେଳେ ସେ ବାତ୍ୟାକୁ ଆମେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହୁ। ଯଦି ଆମେ ବୈଜ୍ଞାନିକ ରକ୍ସି କୋଲିଙ୍କ କଥାକୁ ବିଚାରକୁ ନେବା, ସେ କହୁଛନ୍ତି ଆଗରୁ ଏ ବାତ୍ୟା ଏ ନଅଟା ଷ୍ଟେଜକୁ ଅତିକ୍ରମ କରିବା ପାଇଁ କିଛି ସମୟ ନେଉଥିଲା, ଯାହାଦ୍ୱାରା କି ଲୋକମାନଙ୍କୁ ତୟାର ହେବା ପାଇଁ ସମୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଇଟା ରାତାରାତି ହେଇଯାଉଛି। ମାନେ ଆପଣ ରାତିରେ ଦେଖିବେ କିଛି ପବନ ନଥିବ, ସକାଳୁ ଆସିଲା ବେଳକୁ ଜୋରେ ପବନ ହେଇଯିବ। ଯେହେତୁ ବାତ୍ୟାଟି ଅତି କମ୍ ସମୟ ଭିତରେ ନା ନଅଟାକ ଷ୍ଟେଜ୍ ପାର କରିଦେଉଛି, ସେଥିପାଇଁ ଲୋକମାନଙ୍କୁ ତୟାର ହେବା ପାଇଁ ମଧ୍ୟ ସମୟ ମିଳୁନାହିଁ, ଯାହାଦ୍ୱାରା କି ଅନେକ କ୍ଷୟକ୍ଷତି କରୁଛି। ଯଦି ଆଜି ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଯଦି ସେଇଭଳି ଭାବରେ ତାପମାତ୍ରା ବଢ଼େ, ତେବେ 2100 ମସିହା ବେଳକୁ ପୃଥିବୀର ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିଯାଇଥିବ, ଯାହାର ଫଳସ୍ୱରୂପ ବାତ୍ୟାର ସ୍ପିଡ୍ ପ୍ରାୟ 5% ବଢ଼ିବା ସହିତ ବାତ୍ୟା ପରେ ହେଉଥିବା ଯେଉଁ ବର୍ଷା, ତା ମଧ୍ୟ 14% ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କର ନଈ ବଢ଼ି, ବନ୍ୟା ହେବାର ବହୁତ ପରିମାଣର ଚାନ୍ସ ରହିବ। ଗୋଟେ ବାତ୍ୟା ତିଆରି ହେବା ପାଇଁ ମୁଖ୍ୟତଃ ତିନୋଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ବା ତିନୋଟି ଜିନିଷ ଉପରେ ବାତ୍ୟା ହେବା ପୂର୍ବରୁ ତାହା ନିର୍ଭର କରେ। ଯେପରି ପାଣି କେତେ ଗରମ ଅଛି, ପାଣି କେତେ ଖାରିଆ ବା ଲୁଣିଆ ଅଛି ଏବଂ ସେ ଜାଗାର ଆଟମୋସ୍ଫିୟରିକ୍ କଣ୍ଡିସନ କିପରି ଅଛି। ଏଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଆମ ବଙ୍ଗୋପସାଗରରେ, ଯାହାକି ଯେଉଁଥିରେ ବାତ୍ୟା ହେଲେ ଓଡ଼ିଶାକୁ ଆଫେକ୍ଟ କରେ, ସେଥିରେ ଏତେ ବାତ୍ୟା କାହିଁକି ସୃଷ୍ଟି ହେଉଛି ନା, ସେଥିରେ ଏତେ ବାତ୍ୟା ସୃଷ୍ଟି ହେବା ପଛରେ କାରଣ ହେଉଛି ବଙ୍ଗୋପସାଗରର ତାପମାତ୍ରା 28 ଡିଗ୍ରୀ ସେଲସିୟସ୍ ରହିଥାଏ, ଯାହାକି ଆରବ ସାଗର ଠାରୁ ଅଧିକ। ସେଥିପାଇଁ ଅଧିକ ତାପମାତ୍ରା ଥିବାରୁ ଏଠି ବାତ୍ୟା ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ସେଇଭଳି ଭାବରେ ଯଦି ତାପମାତ୍ରା ବଢ଼ି ଚାଲେ, ତେବେ ଓଡ଼ିଶାକୁ ଆହୁରି ବାତ୍ୟା ଆସିବା ସହିତ ସେ ବାତ୍ୟାର ରୂପ ଅତି ଭୟଙ୍କର ହେବାକୁ ମଧ୍ୟ ଯାଉଛି। ଏବେ ଯଦି ଆମେ ବାତ୍ୟାର ମ୍ୟାନେଜମେଣ୍ଟ ବା ବାତ୍ୟାକୁ କିପରି ମ୍ୟାନେଜ କରାଯାଏ କଥାକୁ ଆଲୋଚନା କରିବା, ତାହେଲେ ସାରା ଭାରତରେ ଓଡ଼ିଶା ହେଉଛି ସର୍ବପ୍ରଥମେ। ଓଡ଼ିଶାର ବାତ୍ୟା ମ୍ୟାନେଜମେଣ୍ଟ କରିବାର ପଲିସି ବା ପଦ୍ଧତି ଏତେ ଭଲ ଯେ ୟୁଏନ୍ ଏବଂ ବହୁତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଓଡ଼ିଶାକୁ ପ୍ରଶଂସା କରନ୍ତି। ଯଦି ଆମେ ଏହାକୁ ଗୋଟେ ଉଦାହରଣ ସହିତ ବୁଝିବା, ତାହେଲେ 1999 ମସିହା ବାତ୍ୟାରେ ପ୍ରାୟ 10,000 ଲୋକ ମରିଥିବା ବେଳେ 4 ବିଲିୟନର ସମ୍ପତ୍ତି ନଷ୍ଟ ହୋଇଥିଲା। କିନ୍ତୁ ସେଇଭଳି ଭାବରେ ଯଦି ଆମେ 2019 ମସିହାର ସାଇକ୍ଲୋନ୍ ଫନି କଥା ଦେଖିବା, ଯାହାକି ପୁରୀ, ଭୁବନେଶ୍ୱରରେ ବହୁତ ପରିମାଣରେ ଧ୍ୱଂସ କରିଥିଲା, ସେଥିରେ ଜମାରୁ 64 ଜଣ ଲୋକ ମରିଥିବା ବେଳେ ବହୁତ କମ୍ ଟଙ୍କାର ଲସ୍ ହେଇଥିଲା। ଯଦି ଆମେ ଆଲୋଚନା କରିବା କାହିଁକି ଓଡ଼ିଶା ଏତେ ଭଲ ଭାବରେ ବାତ୍ୟାକୁ ମ୍ୟାନେଜ କରିପାରୁଛି, ତେବେ ତାର କିଛି କାରଣ ରହିଛି। ଯେମିତି କ'ଣ ନା accurate early warning. Accurate early warning କ'ଣ ନା ଆମର ଯେଉଁ ପାଣିପାଗ ବିଭାଗ ରହିଛନ୍ତି, ସେମାନେ ପୁରା ଆକୁରେଟଲି କହିଦେଉଛନ୍ତି ଯେ କେବେ ଆଉ କେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ଯାହାଦ୍ୱାରା କି ସରକାର ଭଲ ଭାବରେ ପ୍ରସ୍ତୁତ ହୋଇପାରୁଛନ୍ତି। କ୍ଲିଅର କମ୍ୟୁନିକେସନ ବ୍ୟବସ୍ଥା ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଫନି ବେଳେ ପ୍ରାୟ 26 ଲକ୍ଷ ମେସେଜ ପଠାଯାଇଥିଲା ଲୋକଙ୍କୁ ଏବଂ 12 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଥିଲା ବା ତଳିଆ ଅଞ୍ଚଳରୁ ନିଆ ଉଠାଇ ଯାଇଥିଲା, ଯାହାଦ୍ୱାରା କି ଲୋକଙ୍କର ଜୀବନ ବଞ୍ଚିଗଲା। ସେଇଭଳି ଭାବରେ ରିଲିଫ ଇନଫ୍ରାଷ୍ଟ୍ରକ୍ଚର, ରିଲିଫ ପାଇଁ ଯେଉଁ ବ୍ୟବସ୍ଥା, ତାହା ମଧ୍ୟ ଅତି ଭଲ। ଫନି ବେଳେ ପ୍ରାୟ 7000 କିଚେନ୍ ବା 7000 ରୋଷେଇଶାଳା 9000 ରିଲିଫ ସେଣ୍ଟରକୁ ଖାଇବାକୁ ଯୋଗାଉଥିଲେ। ସେଇଭଳି ଗଭର୍ଣ୍ଣମେଣ୍ଟ ଭିତରେ, ଯେପରି ଆପଣଙ୍କର ଜିଲ୍ଲା ଲେବୁଲର, ଜିଲ୍ଲା ସ୍ତରୀୟ ଗଭର୍ଣ୍ଣମେଣ୍ଟ ହେଇଗଲା, ପଞ୍ଚାୟତ ସ୍ତରୀୟ ଗଭର୍ଣ୍ଣମେଣ୍ଟ ହେଇଗଲା, ରାଜ୍ୟ ସ୍ତରୀୟ ଗଭର୍ଣ୍ଣମେଣ୍ଟ, ତାଙ୍କ ଭିତରେ କୋଅର୍ଡିନେସନ, ସମ୍ପର୍କ ବହୁତ ବଢ଼ିଆ। ତେବେ ଏଇସବୁ ନୂଆ ନୂଆ ପଦ୍ଧତି ଆଉ ଭଲ ପଦ୍ଧତି ପାଇଁ ଓଡ଼ିଶା ଏତେ ଭଲ ଭାବରେ ବାତ୍ୟା ବା ସାଇକ୍ଲୋନକୁ ମ୍ୟାନେଜ କରିପାରୁଛି। ତେଣୁ ଆଜି ତ ଥିଲା ଏ ଭିଡ଼ିଓ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖେ, ଆମେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟେଲିଗ୍ରାମରେ ଆଭେଲେବୁଲ୍। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯାଇ ଆମକୁ ଏଇସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଲୋ କରନ୍ତୁ। ଆପଣଙ୍କୁ ବହୁତ ନୂଆ ନୂଆ ଜିନିଷ ମିଳିବା ସହିତ ବହୁତ ଦରକାରୀ ଜିନିଷ ମଧ୍ୟ ଶିଖିବାକୁ ମିଳିବ। ଧନ୍ୟବାଦ।